ଆଜି ଭୋଳେ ବାବାଙ୍କ ନାଁରେ ଭିଡ଼ିଓଟି ଆରମ୍ଭ କଲେ। ତ ମୁଁ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛି, ନାନୀର ମୋର ପହଞ୍ଚି ଯାଇଛୁ। ଆମେ ଆସିକି ମୁକ୍ତେଶ୍ୱର ମନ୍ଦିରରେ ପହଞ୍ଚିକି ଭିଡ଼ିଓଟା ବନଉଛୁ। ତ ତା ପୂର୍ବରୁ ଭିଡ଼ିଓ ବନେଇ ମୁଁ ଭୁଲି ଯାଇଥିଲି, ତେଣୁକରି ମୁଁ ମନ୍ଦିରରେ ପହଞ୍ଚିକି ହିଁ ଭିଡ଼ିଓ ବନେଇ। ଦେଖନ୍ତୁ, ଛୋଟ ଛୋଟ ଯେଉଁ ମନ୍ଦିର ଅଛି ସବୁ, ତା ଭିତରେ ଠାକୁର ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଡ଼ି ଚଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଲୋକ ବହୁତ କମ୍ ଅଛନ୍ତି। ତାପରେ ମୁଁ ମନ୍ଦିରରେ ଆପଣ ଖରା ବହୁତ ଥିଲା, ସେଥିପାଇଁ ମନ୍ଦିର ବି ଠିକ୍ସେ ଆସୁନି। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ମନ୍ଦିର ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ମୁଁ ବାହାର ପଟରୁ ହିଁ ଆପଣଙ୍କୁ ଦେଖେଇବାକୁ ମାନେ ଚଲେଇଛି ଆଉ ଭିଡ଼ିଓ ଚଲେଇଛି। ଦେଖନ୍ତୁ, ଆ ଭିତରୁ ତ ଏଣ୍ଟ୍ରି ନହେଲେ। ତାପରେ ମୁଁ ଭାବିଲି ଏଇଠୁ ଦୂରରୁ ଆପଣଙ୍କୁ ଟିକେ ଦେଖେଇଦେବି ମନ୍ଦିରର ଚାରିପାଖର ଦୃଶ୍ୟ। ଦେଖନ୍ତୁ, ସେପଟେ ଗୋଟେ ଛୋଟ ପାର୍କ ବାଗିଆ ଥିଲା। ତାପରେ ମୁଁ ତଳକୁ ଓହ୍ଲେଇକି ମୁଁ ଭାବିଲି ମନ୍ଦିର ଚାରିପଟେ ଟିକେ ବୁଲିବି। କେହି ତ ଲୋକ ନାହାନ୍ତି ନା, ତ ଅଳ୍ପ ବହୁତ ଲୋକ ହିଁ ଥିଲେ, ଏତେ ଲୋକ ନଥିଲେ। ଆମେ ଯେହେତୁ 10:30 11ଟା ସୁଦ୍ଧା ଆମେ ଯାଇକି ପହଞ୍ଚି ଯାଇଥିଲୁ ମୁକ୍ତେଶ୍ୱର ମନ୍ଦିରରେ। ତାପରେ ମନ୍ଦିର ଚାରିପଟେ ବୁଲୁଥିଲୁ। ଏଠି ଅଛନ୍ତି ଗଣପତି ବାବା। ତାପରେ ମୁଁ ମନ୍ଦିର ଚାରିପଟେ ବୁଲିଲା ବେଳେ ଦେଖିଲା ବେଳକୁ କେହି ନାହାନ୍ତି। ମୋତେ ଡର ମାଇଲା। ତାପରେ ମୁଁ ଜଲ୍ଦି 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 ବୁଲିବା ପାଇଁ ବାହାରି ପଡ଼ିଲି। ତାପରେ ବୁଲିଲା ବେଳେ ଏଠି ସେପଟରେ ଦେଖନ୍ତୁ, ବାଡ଼ ସେପଟରେ ଫୁଲ କିଛି ଥିଲା। ମୁଁ ଉଠେଇକି ଫଟୋ ଉଠେଇଲି, ଟିକେ ଏମିତି ପୋଜ୍ ଦେଇଦେଇ ପୁଣି ପଳେଇ ଆସିଲି, କାରଣ ଜଲ୍ଦି ଜଲ୍ଦି ଯିବି ନା, ନହେଲେ ଏକୁଟିଆ ଅଛି, ଡର ଲାଗିବ। ତାପରେ ମୁଁ ଭିତରକୁ ଯେତେବେଳେ ଗଲି, ସେତେବେଳେ ତ ଏଣ୍ଟ୍ରି ନାହିଁ ଫୋନ୍, ତ ମୁଁ ବାହାର ପଟରୁ ହିଁ ଆପଣଙ୍କୁ ଦେଖାଉଛି। ତାପରେ ସେଠି ମାଉସୀ ଜଣେ ବସି ବହି ବୋଲୁଛନ୍ତି। ତାପରେ କିଛି ଲୋକ ଅଛନ୍ତି, ଆସୁଛନ୍ତି ଜୁହାର ହେବା ପାଇଁ। ଛୋଟ ଛୋଟ ମନ୍ଦିର ସବୁ ବି ଅଛି, ଦେଖନ୍ତୁ। ତାପରେ ମୁଁ ଉପରକୁ ଚଢ଼ିକି ଯାଇକି ଆପଣଙ୍କୁ ଭଲସେ ଦେଖନ୍ତୁ। ନାନୀ ତାର ସେଠି ବସିଛି, ଦେଖାଉଛି। ତାପରେ ତାପରେ ଏଇଠି ଦେଖନ୍ତୁ, ଗୋଟେ କୂଅ ଅଛି। ସେ କୂଅର ନାଁ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ପଛପଟେ ଗୋଟେ ପୋଖରୀ ଅଛନ୍ତି। ସେଠି ମୁଁ ଟିକେ ଟିକେ ଫଟୋ ବି ଉଠେ। ସେଠି ମନ୍ଦିରରେ କ'ଣ କାମରେ ଲାଗୁଥିବ ସେଟା। ଆଉ ଏଇଟା ହେଉଛି ବାହାର ପଟର ଦୃଶ୍ୟ। ତା ନାନୀ କହିଲା, ହାଏ କହିଲା। ତା ନାନୀ କହିଲା, ଏଠୁ ତୁ ଦୂରରେ ଥାଇକି ମନ୍ଦିରଟା ପୁରା ଦେଖେଇଦେ, ଫୁଲ୍ ଭିଡ଼ିଓଟା ପୁରା। ତାପରେ ନାନୀର ମୋର ବାହାରି ପଡ଼ିଲୁ, ସେ ଗଳି ଗଳି ବାଟେ ବାହାରି ପଡ଼ିଲୁ। ଲିଙ୍ଗରାଜ ମନ୍ଦିର ସେପଟେ ବାଟ ଥିଲା। ଦେଖନ୍ତୁ, ଏଠି ପିଣ୍ଡ ଦାନ ବି ନନା ବସିଥିଲେ। ଏଇ ପୋଖରୀଟାରେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗି ବି ଛଡ଼ାଯାଏ। ଦେଖନ୍ତୁ, ସେ ପୋଖରୀଟା ବହୁତ ବଡ଼ ପୋଖରୀ ଥିଲା। ଏଠି ପାଣି ଡ୍ୟାନ୍ସ ବି ହୁଏ, ନାନୀ କହିଲା। ତାପରେ ଦେଖନ୍ତୁ, ମୁଁ ଗଳି ବାଟେ ଯାଉଛି, ଯେମିତି ଲାଗୁଛି ପୁରୀରେ, ଯେମିତି ମୁଁ ପୁରୀ ମନ୍ଦିରରେ ଗଳି ବାଟେ ଯାଏ ସେଇଭଳିଆ। ତାପରେ ଏଠି ନନା ନଉ ନଉ ପାଣି ମୋତେ ଲାଗିଲା ମୋ ଉପରେ ଯେମିତି ପକେଇଦେବେ, କିନ୍ତୁ ସେ ପକେଇଲେନି। ଯେହେତୁ ମୋ ଭାଗ୍ୟ ଭଲ ଥିଲା, ନହେଲେ ମୋ ଡ୍ରେସ୍ ଓଦା ହେଇଯାଇଥାନ୍ତା, ମୋତେ ପୁଣି ନଉଟିକି ଯିବାକୁ ପଡ଼ିଥାନ୍ତା। କିନ୍ତୁ ପୋଖରୀଟା ବହୁତ ସୁନ୍ଦର ହେଇଛି। ଏଠି ପାଣି ଡ୍ୟାନ୍ସ ବି ବହୁତ ହୁଏ। ତାପରେ ଧୀରେ ଧୀରେ ନାନୀର ମୋର ଭିଡ଼ିଓ କରି କରିକା ଧୀରେ ଧୀରେ ଚାଲିଛୁ। ତାପରେ ମୁଁ ମନ୍ଦିର ପାଖାପାଖି ପ୍ରାୟ ବୋଧେ ପହଞ୍ଚିଗଲୁଣି। ତାପରେ ନାନୀର ମୋର ଟୁକୁ ଟୁକୁ ହେଇକି ଚାଲିଛୁ। ତାପରେ ଆମେ ଦୁଇ ଜଣ ତ ହିଁ ଥିଲୁ। ତାପରେ ଦେଖନ୍ତୁ, ମନ୍ଦିର ବି ଦୋସରାଣି ଲୋକମାନେ। ଏଇଠି ଟିକେ ମନ୍ଦିର ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ ଟିକେ ଭିଡ଼ ଅଛି। ଦେଖନ୍ତୁ, ଏପଟ ସେପଟ ଲୋକ ବହୁତ ଅଛନ୍ତି, ଗାଡ଼ି ବି ବହୁତ ଅଛି, ଦୋକାନ ବି ଏପଟ ସେପଟ ବହୁତ ବସିଥିଲା। ତାପରେ ନାନୀ ମୋ ହାତ ଧରିକି ଟାଣି ଟାଣି ନେଉଛି, ତୁ ହଜିଯିବୁ, ତୁ ମୋ ସାଙ୍ଗରେ ହିଁ ଚାଲ। ଦେଖନ୍ତୁ, ସେ କେମିତି ଘୋଷାଡ଼ି ଘୋଷାଡ଼ିକି ମୋତେ ନେଇକି ଯାଉଛି। ତାପରେ ମନ୍ଦିର ପାଖରେ ବି ଗୋଟେ ପୋଖରୀ ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ପୋଖରୀ ପାଖକୁ ନେଇଛି। ନାନୀ ଏଇଟା ହାଏ କହୁଛି, କହୁଛି ହାଏ, ଆପଣ ଆସିକି ପହଞ୍ଚିଗଲେ ଲିଙ୍ଗରାଜ ମନ୍ଦିର। ତ ତା ଭଏସ୍ଟା ମ୍ୟୁଟ୍ ହେଇଯାଇଛି, ମୁଁ ମୋ ଭଏସ୍ ଦେଇଦେଉଛି। ତାପରେ ଏଠି ଗୋଟେ ପୋଖରୀ ଆସିକି ପହଞ୍ଚିଲେ। ଦେଖ, ପୋଖରୀଟା ବହୁତ ସୁନ୍ଦର ହେଇଛି। ଆପଣ ସନ୍ଧ୍ୟାବେଳେ ଆସିକି ବି ଆରାମସେ ଏଠି ବସିପାରିବେ, ବୁଲିପାରିବେ। ଏଠି ଛୋଟ ଛୋଟ ମନ୍ଦିର ଅଛି। ମନ୍ଦିରରେ ଶିବ ଠାକୁର କେଉଁଠି ଅଛନ୍ତି, କେଉଁଠି ନାହାନ୍ତି ଆଉ। କିନ୍ତୁ ମନ୍ଦିର ପାଖରେ ଯେଉଁ କୂଅଟା ଥିଲା, ସରି, ପୋଖରୀଟା ଥିଲା, ଭଲ ଅଛି। ମୋର କୂଅ ବାହାରିଗଲା। ତାପରେ ଦେଖନ୍ତୁ, ଏଇଟା ବାହାର ପଟର ଦୃଶ୍ୟ ହେଉଛି, ମାନେ ଲିଙ୍ଗରାଜ ମନ୍ଦିରଟା ବାହାର ପଟରେ। ଏଠି ବସିବା ପାଇଁ ବି ଲୋକ ଭଲ ହେଇଛି। ଲୋକ ଆରାମସେ ବସିପାରିବେ, କାହିଁକିନା ଛାଇ ଅଛି ନା। ତ ବିନା ପ୍ଲାନିଂରେ ନାନୀର ମୋର ଲିଙ୍ଗରାଜ ମନ୍ଦିର ହିଁ ଦର୍ଶନ କରିବା ପାଇଁ ଆସିଛନ୍ତି। କିନ୍ତୁ ଏଇଟା ହେଉଛି ବାହାର ପଟର ଦୃଶ୍ୟ। ପ୍ଲାନିଂ କଲେ କିଛି ହେବନି। ବିନା ପ୍ଲାନିଂରେ ଆସିବେ, ହଠାତ୍ ଆସିବେ, ବୁଲି ବାଲିକି ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଉଛି। ଲୋକ ବହୁତ କମ୍ ଥିଲେ, ଖରା ବି ବହୁତ ବେଶୀ ଥିଲା। ତାପରେ ଗଛ ଗୁଡ଼ା ଯେଉଁ ଅଛି, ଛାଇ ବି ଟିକେ ମିଳେ। ତାର ଏଠି ହର ପାର୍ବତୀ ଅଛନ୍ତି। ଦେଖନ୍ତୁ, ଆଜି ଦିନଟା ହିଁ ଶିବ ଠାକୁରଙ୍କ ପାଖରେ ହିଁ କଟିଯିବ। ଦେଖନ୍ତୁ, ବାହାର ଦୃଶ୍ୟ, ଫୁଲି ଗଛ କିଛି ଥିଲା। ତାପରେ ନାନୀ କହିଲା, ତୁ ଟିକେ ଚାଲିକି ଯା, ମୁଁ ଟିକେ ଭିଡ଼ିଓ ବନେଇଦେ। ଯେଉଁ ପୋଖରୀଟା ଥିଲା, ତ ନାନୀର ମୋର ଆସି ଆସିଲୁ ଟିକେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଟିକେ ଫାଙ୍କା ଦେଖି ଆମେ ଫଟୋ ଉଠେଇକି ତାପରେ ଆମେ ପଳେଇଲୁ। ତାପରେ କୁଆଡ଼େ ଯାଉଛୁ? ତ ଏଠି ବାହାର ପଟରେ ଫଟୋ ଉଠାଇବା ପାଇଁ ଆଲାଉ ଅଛି। ଏପଟେ ସାଇଡ଼୍ରେ ବି ସୁବିଧା କରୁଛନ୍ତି। ତାପରେ ଆମେ କୁଆଡ଼େ ନାନୀର ମୋର ବୁଲିବାକୁ ଗଲେ, ପରେ ବ୍ଲଗ୍ରେ ଆପଣ ଜାଣିପାରିବେ। ଓକେ, ଖରା ହଉଛି ରେ ବାବାରେ।